ମଙ୍ଗଳ ଗ୍ରହରେ ପହଞ୍ଚିଲା ନାସାର ରୋଭର୍। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଗତକାଲି ରାତି 2:30 ମଙ୍ଗଳରେ ପର୍ସିଭରେନ୍ସ ମାର୍ସ ରୋଭରର ସଫଳତା ପୂର୍ବରୁ ଲ୍ୟାଣ୍ଡିଂ କରାଇଛି। ଏଥିସହିତ ଆମେରିକା ମଙ୍ଗଳକୁ ସର୍ବାଧିକ ରୋଭର ପଠାଇଥିବାରେ ଦୁନିଆର ପ୍ରଥମ ଦେଶ ପାଲଟିଛି। ମଙ୍ଗଳରେ ଜୀବନର ସନ୍ଧାନ ପାଇଁ ଏ ରୋଭର ଯାଇଛି। ଭବିଷ୍ୟତରେ ସେଠାରେ ମନୁଷ୍ୟ ରହିପାରିବେ ନା ରହିପାରିବେନି ତାର ସନ୍ଧାନ ବି କରିବ ରୋଭର। ତେବେ ଜେଭେର କ୍ରେଟର ଯାହାକ ମଙ୍ଗଳ ଗ୍ରହର ଏକ ଦୁର୍ଗମ ଇଲାକା, ସେଠାରେ ଲ୍ୟାଣ୍ଡ କରିଛି ପର୍ସିଭରେନ୍ସ ମାର୍ସ ରୋଭର, ଯାହାର ଓଜନ ପ୍ରାୟ 1000 କିଲୋଗ୍ରାମ। ଏହା ପରମାଣୁ ଶକ୍ତିରେ ଚାଲିବ, ମଙ୍ଗଳ ପୃଷ୍ଠରେ 10 ବର୍ଷ ପର୍ଯ୍ୟନ୍ତ କାମ କରିବ। ଏଥିରେ 7 ଫୁଟର ରୋବୋଟିକ ଆର୍ମ, 23 କ୍ୟାମେରା, ଏକ ଡ୍ରିଲିଂ ମେସିନ୍ ଲାଗିଛି। ଏଗୁଡ଼ିକ ମଙ୍ଗଳର ମାଟି ଫଟୋ ଏବଂ ଭିଡ଼ିଓ ନେବାରେ ସାହାଯ୍ୟ କରିବ।